ସମସ୍ତଙ୍କୁ ନମସ୍କାର। ତ ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ତ ଯେହେତୁ ଆଜି ଡେ 4 ମାଲୟାଲମ ଶିଖିବାର ଡେ 4, ତ ଦିନସାରା ମାଲୟାଲମ ପ୍ରାକ୍ଟିସ୍ କରିବି ଆଣ୍ଡ ରାତିରେ ରିଭାଇଜ୍ କରିବି। ତ ସେ ସମସ୍ତ ଭିଡ଼ିଓ ଆପଣଙ୍କୁ ମୁଁ ଜଣେଇବି, ଏ ଭିଡ଼ିଓ ଅପଲୋଡ଼ କରିବି। ତ ସକାଳ ଓଳି ମୁଁ କିଛି ମାଲୟାଲମ ଶବ୍ଦ ପଢ଼ୁଥିଲି, ସେଗୁଡ଼ା ଟିକେ ପ୍ରାକ୍ଟିସ୍ କରୁଥିଲି, ଦେଖୁଥିଲି। ତ ସକାଳେ ଟିକେ ମୋତେ ସମୟ ମିଳୁଛି, ଯେହେତୁ ପିଲାମାନେ ବସିଥିବେ, କୌଣସି ତାଙ୍କର କାର୍ଯ୍ୟ ନଥିବ ସେ ସମୟରେ, ତ ମୁଁ ଟିକେ ଦେଖିଦିଏ। ତ ଏମିତି ହିଁ ମାଲୟାଲମ ଶିଖୁଛି। ତ ଆଜି ହେଉଛି ଡେ 4, ତ ଚତୁର୍ଥ ଦିନ। ତ ଆଗେ ମୁଖସ୍ଥ କରିବା, ନୂଆ ୱାର୍ଡ଼ ଆପଣ ଦେଖିପାରୁଥିବେ, ଦିନ ବେଳେ ଲେଖିକି ରଖିଥିଲି। ତ ମୁଖସ୍ଥ କରିବା ଆଗେ। ଡୋଣ୍ଟ ଗୋ, ଯାଉନି ମାନେ ପକୋ ଆରତୁ, ପକୋ ଆରତୁ। ମୁଁ ଯାଏ, ନ୍ୟାନ ପକୋବାଣ, ପକୋବାଣ। ମୁଁ ଯାଇଛି, ଯାଉଛି, ନ୍ୟାନ ପକୋଗୁନୁ। ମୁଁ ଯିବି, ନ୍ୟାନ ପକୁମ, ନ୍ୟାନ ପକୁମ। ସେ ଗଲା, ପୁଅ ଆବନ ପୋଇ, ସେ ଝିଅ ଗଲା ଆବଲ ପୋଇ। ସେ ଯାଉଛି, ଆବନ ପକୁ, ପକୁ ଗାୟନ। ସେ ଯିବ, ଆବେଦ ଆବନ ପକୁମ। ଡୋଣ୍ଟ ଗୋ, ପକୁ ପୋକ ରୁତୁ। ମୁଁ ଯାଏ, ନ୍ୟାନ ପକୁବାନ। ମୁଁ ଯାଉଛି, ନ୍ୟାନ ପକୁଗୁନୁ। ମୁଁ ଯିବି, ନ୍ୟାନ ପକୁମ। ସେ ଗଲା, ଆବନ ପୋଇ। ସେ ଯାଉଛି, ଆବନ ପକୁ, ପକୁ ଗାୟନ। ସେ ଯିବ, ଆବନ ପକୁମ, ଆବନ ପକୁମ। ଡୋଣ୍ଟ ଗୋ, ପକୁ ପୋକରୁତୁ। ମୁଁ ଯାଏ, ନ୍ୟାନ ପକୁବାନ। ମୁଁ ଯାଉଛି, ନ୍ୟାନ ପକୁଗୁନୁ। ମୁଁ ଯିବି, ନ୍ୟାନ ପକୁମ। ସେ ଗଲା, ଆବନ ପୋଇ। ସେ ଯାଉଛି, ଆବନ ପକୁ, ପକୁ ଗାୟନ। ସେ ଯିବ, ଆବନ ପକୁମ। ଓକେ। ଡୋଣ୍ଟ ଗୋ ପୋକ ଆରତୁ। ମୁଁ ଯାଏ, ନ୍ୟାନ ପକୁ ବାଣ, ନ୍ୟାନ ପକୁ ବାଣ। ମୁଁ ଯାଉଛି, ନ୍ୟାନ ପକୁଗୁନୁ। ମୁଁ ଯିବି, ନ୍ୟାନ ପକୁମ। ସେ ଗଲା, ଆବନ ପୋଇ। ସେ ଯାଉଛି, ଆବନ ପକୁ ଗାୟନ। ସେ ଯିବ, ଆବନ ପକୁମ। ହଉଛି ନା ନାଇଁ? ଏଟା ଟିକେ ଡିଫିକଲ୍ଟ ହଉ। ଡୋଣ୍ଟ ଗୋ, ପୋକ ଆରତୁ। ମୁଁ ଯାଏ, ନ୍ୟାନ ପକୁ ଗାୟନ, ପକୁବାଣ। ମୁଁ ଯାଏ, ନ୍ୟାନ ପକୁବାଣ। ମୁଁ ଯାଉଛି, ନ୍ୟାନ ପକୁଗୁନୁ। ମୁଁ ଯିବି, ନ୍ୟାନ ପକୁମ। ସେ ଗଲା, ଆବନ ପୋଇ। ସେ ଯାଉଛି, ଆବନ ପକୁ ଗାୟନ। ଯାଉଚିର ପକୁଗୁନୁ, ପକୁ ଗାୟନ। ସେ ଯିବ, ଆବନ ପକୁମ। ତ ଏଇଟା ରହିଲା ନୂଆ ୱାର୍ଡ଼। ତ କାଲି ରିଭିଜନ ହବ। ତ ଯେତିକି ଯାହା ମନେ ରହୁଛି ଦେଖିବା। ତ ଡୋଣ୍ଟ ଗୋ କୁ ପୋକ ଆରତୁ। ଆଉ ମୁଁ ଯାଏ, ନ୍ୟାନ ପକୁବାନ, କରେକ୍ଟ। ମୁଁ ଯାଉଛି, ନ୍ୟାନ ପକୁଗୁନୁ। ଠିକ ଅଛି। ମୁଁ ଯିବି, ନ୍ୟାନ ପକୁମ। ଠିକ ଅଛି। ସେ ଗଲା, ଆବନ ପୋଇ। ସେ ଯାଉଛି, ଆବନ ପକୁ ଗାୟନ। ଠିକ ଅଛି। ସେ ଯିବ, ଆବନ ପକୁମ।
ଦେଖିବା ନୂଆ ୱାର୍ଡ ଯେଉଁ ପୁରୁଣା ରିଭିଜନ ଦେଖିବା। ଆସ ବୋରୁ ଆସନ୍ତୁ ବରଣମ୍ ବସ ଇରିକ୍ୟୁ ବସନ୍ତୁ ଇରିକ୍ୟାଣମ୍ ଅଛି କି ଉଣ୍ଡୋ ପାଣି ବେள்ளମ୍ ଦୁଧ ପାଲ ଦହି ସମ୍ବର ମୋର। ତାପରେ ଆଳୁକୁ ଉରିକାଳିଲମ୍ ନା କ'ଣ ଉରୁଲା କିଲମ୍ ପିଆଜକୁ ଶାବଳ ଟମାଟୋ କାକିଲ କମ୍ବରୁ ପୋକୁ ପୁଡ୍ ଖାଇବାକୁ କଡ଼ିକ୍ୟୁ କାମ କରିବାକୁ କ'ଣ ଚେଇକୁଆ ଖେଳିବାକୁ କଡ଼ିକ୍ୟୁ କ୍ଲାଇମ୍କୁ କିରୁକା। ତ ଆଜିର ପ୍ରାକ୍ଟିସ୍ ମାଲୟାଲମ ପ୍ରାକ୍ଟିସ୍ ତ 5-10 ମିନିଟ୍ ହିଁ କରିବା। ତ ଅଧିକ ପଢ଼ିଲେ ବି ମନେ ରହିବନି। ତ ଯାହା 5-10 ମିନିଟ୍ ପଢ଼ିବ ତାପରେ ରିଭିଜନ୍ କରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ରିଭିଜନ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ଯାହା ମୁଁ ପଢ଼ୁଛି ଦିନସାରା ଟିକେ ମୁଖସ୍ଥ କରିଦେଉଛି, ଦିନସାରାଟା କେତେବେଳେ ମୁଁ ଦେଖିଦେଉଛି ଯେତେବେଳେ ଟାଇମ୍ ମିଳୁଛି। ତ ଆଜିର ଭିଡ଼ିଓ ଏତିକି। ତ ସକାଳୁ ଯାହା ଶିଖିଥିଲି ଆଜି ପୁଣି ଯାହା ଶିଖିଛି କାଲି ଆଉ ଥରେ ମୁଁ ରିଭିଜନ୍ କରିବି। ତ ଏ ଭିଡ଼ିଓକୁ ମୁଁ ଏଠାରେ ସମାପ୍ତ କରୁଛି। ଗୁଡ୍ ନାଇଟ୍, ବାଏ, ସି ୟୁ ନେକ୍ସଟ ଟାଇମ୍।